ହ୍ୟାଲୋ ଓଡ଼ିଶା, ମୁଁ ପ୍ରୀତି ପ୍ରଥମେ ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇବେ ଯେ ମଙ୍ଗଳ ଗ୍ରହରେ ପୁରୁଷଙ୍କ ବିନା ସନ୍ତାନ ଜନ୍ମ କରିପାରିବେ ମହିଳାମାନେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା, ମଙ୍ଗଳ ଗ୍ରହରେ କେମିତି ପୁରୁଷଙ୍କ ବିନା ସନ୍ତାନ ଜନ୍ମ କରିପାରିବେ ମହିଳାମାନେ। ଏବେ ମଙ୍ଗଳ ଗ୍ରହରେ ମଧ୍ୟ ମହିଳାମାନେ ସନ୍ତାନ ଜନ୍ମ କରିପାରିବେ। ମହିଳା ମହାକାଶଚାରୀମାନେ ସହଜରେ ସେଠାରେ ସ୍ପର୍ମ ଜରିଆରେ ମା ବନିପାରିବେ ବୋଲି ଏକ ଗବେଷଣାରେ ସ୍ପଷ୍ଟ ହୋଇଛି। ମଙ୍ଗଳ ଗ୍ରହରେ ମାଧ୍ୟାକର୍ଷଣ ଶକ୍ତି କମ୍ ଥିବାରୁ ଏହା ସମ୍ଭବ କି ନାହିଁ ଆଗରୁ ପ୍ରଶ୍ନ ଉଠୁଥିବା ବେଳେ ଏବେ ସବୁ ପ୍ରଶ୍ନର ଉତ୍ତର ମିଳିଯାଇଛି। କମ୍ ମାଧ୍ୟାକର୍ଷଣ ଶକ୍ତିରେ ମଧ୍ୟ ସ୍ପର୍ମ ସୁରକ୍ଷିତ ରହିପାରିବ ବୋଲି ଗବେଷଣାରେ ସ୍ପଷ୍ଟ ହୋଇଛି। ଏହି ଗବେଷଣା ପାଇଁ ସ୍ପର୍ମକୁ ମଙ୍ଗଳ ଗ୍ରହ ପଠାଯିବା ସହ ସେଠାରେ 8 ସେକେଣ୍ଡ ପାଇଁ ସ୍ପର୍ମକୁ କମ୍ ମାଧ୍ୟାକର୍ଷଣ ଶକ୍ତିର ଅନୁଭବ କରାଯାଇଥିଲା, ଯାହାପରେ କମ୍ ମାଧ୍ୟାକର୍ଷଣ ଶକ୍ତିର ସ୍ପର୍ଶରେ ଆସି ମଧ୍ୟ ସ୍ପର୍ମ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଥିବା ଦେଖାଯାଇଥିଲା। ଏହି ଗବେଷଣା ପାଇଁ 10 ଜଣ ସୁସ୍ଥ ଯୁବକ ନିଜର ସ୍ପର୍ମ ଦାନ କରିଥିଲେ ବୋଲି ଜଣାପଡ଼ିଛି। ଏହି ପରୀକ୍ଷା ସଫଳ ହେବା ପରେ ଏବେ ମହିଳା ମହାକାଶଚାରୀମାନେ ମଙ୍ଗଳ ଗ୍ରହ ଯାଇ ମଧ୍ୟ ମା ହୋଇପାରିବେ ବୋଲି ସ୍ପଷ୍ଟ ହୋଇଯାଇଛି। ତାହେଲେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ପାଇଲେ ଯେ ମଙ୍ଗଳ ଗ୍ରହରେ ପୁରୁଷଙ୍କ ବିନା ସନ୍ତାନ ଜନ୍ମ କରିପାରିବେ ମହିଳାମାନେ। ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।